ଶୀତଦିନିଆ ପ୍ରାୟତଃ ସମସ୍ତଙ୍କୁ ଥଣ୍ଡା କାଶ ଲାଗି ରହିଛି, ତ ସେଥିପାଇଁ ଚାଲନ୍ତୁ ଏକ ଚକୋଲେଟ୍ ତିଆରି କରିବା ଯାହାକି ସମ୍ପୂର୍ଣ୍ଣ ଭଲ କରିଦେବ। ପ୍ରଥମେ କିଛି ଅଦା ନେଇଯିବ, ତା'ର ରସକୁ ବାହାର କରିନେବ ଭଲ ଭାବରେ। ତାପରେ କିଛି ତୁଳସୀ ପତ୍ର ନେବ, ତାକୁ ମଧ୍ୟ ଛେଚିକି ତା'ର ରସକୁ ବାହାର କରିନେବ। ବାହାର କରିଦେଲା ପରେ ଅଦା ରସ ଓ ତୁଳସୀ ପତ୍ର ରସକୁ ମିଶାଇଦେବ। ସେଥିରେ ଗୋଟେ ଗୋଲମରିଚ ଗୁଣ୍ଡ କରି ପକାଇଦେବ, ଆଉ ଗୁଡ଼ଟିକୁ କଢ଼େଇରେ ଗରମ କରିକି ସେଥିରେ ପକାଇଦେବ। ଗୁଡ଼ଟି ଆଉଟି ଦେଲା ପରେ ତାପରେ ତୁଳସୀ ପତ୍ର ଅଦା ରସ ଯେଉଁ ମିଶାଇକି ଗୋଟେ ମିଶ୍ରଣ କରିଥିବ ତାକୁ ସେଥିରେ ପକାଇକି ଭଲ ଭାବେ ପେଷ୍ଟଟି ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଆଉଟିବ। ସେ ଯେତେବେଳେ ହେଇଯିବ ତାକୁ ଟେଷ୍ଟ କରିବା ପାଇଁ ପାଣିରେ ଟିକେ ପକାଇକିନା ଟେଷ୍ଟ କରିବ। ଯେତେବେଳେ ସେ ଭଲ ଭାବରେ ହେଇଯିବ ତାପରେ ଗୋଟେ ପ୍ଲେଟ୍ ଟିକେ ଟିକେ ଛୋଟ କାଠି ଦେଇକିନା ତାକୁ ଥୋଇଦେବ ଏବଂ ଚକୋଲେଟ୍ର ଆକାର ଦେଇଦେବ, ଯାହାକି ଆମର ଥଣ୍ଡା କାଶର ମେଡ଼ିସିନ୍ ତିଆରି ହେଇଯିବ।